ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଘରୁ ବାହାରି ଆସିଲୁ ରେଲୱେ ଷ୍ଟେସନ। ବର୍ତ୍ତମାନ ଟ୍ରେନ୍ ଆସିନି, ସେଥିପାଇଁ ଅପେକ୍ଷା କରିଛୁ। ଟ୍ରେନ୍ ଆସିଗଲା। ଟ୍ରେନ୍ରେ ଚଢ଼ିକି ଦେଖିଲୁ ଯେ ସିଟ୍ ନାହିଁ। ଆମେ ସମସ୍ତେ ଛିଡ଼ା ହେଲୁ। କିଛି ସମୟ ପରେ ମୋତେ ସିଟ୍ ମିଳିଗଲା। ମୁଁ ଦେଖିଲି କଟକ ମହାନଦୀ ଆସିଗଲାଣି। କେତେ ସୁନ୍ଦର ଲାଗୁଥିଲା। ମନେ ପଡ଼ିଲା, ଏଇଠୁ ଧବଳେଶ୍ୱର ବହୁତ ପାଖରେ। ମୋ ପାଖରେ କିଛି ମୁସଲମାନ ଲୋକମାନେ ମଧ୍ୟ ବସିଥିଲେ। ଚାଲ, ବାରଙ୍ଗ ଷ୍ଟେସନ ଆସିଗଲା। ଆମେ ସମସ୍ତେ ଓହ୍ଲେଇ ପଡ଼ିଲୁ। ସୁମନ ପ୍ରଥମ ଥର ଟ୍ରେନରେ ବସିଛି। ସେ ଟ୍ରେନରେ ବସି ବସି ପୁରା ଅଣନିଶ୍ୱାସୀ ହେଇଗଲା। ବାହାରକୁ ଆସିଲା ମାତ୍ରକେ ତାକୁ ଟିକେ ଭଲ ଲାଗିଲା। ମୁଁ ମୋ ଜନ୍ମ ହେବା ଦିନଠୁ ଆଜି ପର୍ଯ୍ୟନ୍ତ କେବେ ନନ୍ଦନକାନନ ଯାଇନଥିଲି। ମୁଁ ଭାରି ଖୁସି। ଆମ ସାର୍ ବି ଖୁସି ଲାଗୁଛନ୍ତି। ତ ଚାଲନ୍ତୁ ଦେଖିବା ଅଟୋ କେତେ ଭଡ଼ା। ଅଟୋବାଲାକୁ ପଚାରିଲୁ, କହିଲା 100 ଟଙ୍କା ନେବ। ତ ଆମେ ସମସ୍ତେ ବସି ପଡ଼ିଲୁ। ତାପରେ ଚାଲିଲୁ ଆମେ ନନ୍ଦନକାନନ ବୁଲିବା ପାଇଁ। ସୁମନ ଆଜି ବାଘ ଭାଲୁ ଦେଖିବ, ଭାରି ଖୁସି ଲାଗୁଛି। ନନ୍ଦନକାନନ ଆଗରେ ଆମେ ପହଞ୍ଚିଗଲୁ। ଦେଖିଲୁ ଯେ ସେଠି ଜଗନ୍ନାଥଙ୍କ ମନ୍ଦିର ବି ଅଛି। ଆଇସ୍କ୍ରିମ୍ ଖାଇଦେଇ ଭିତରକୁ ଗଲୁ। ସେଠି ଟିକେଟ୍ ଜଣକା ମାତ୍ର 50 ଟଙ୍କା ଥିଲା। ପ୍ରଥମେ ଆମେ ଭାଲୁ ଦେଖିଲୁ। ଗୋଟେ ଭାଲୁ ପାଣି ଭିତରେ ଅଛି। ସୁମନ ପୁରା ମଜାରେ ତା ବାପା ସହିତ ବସିକି ଦେଖୁଛି। ଆମେ ଆସିଲା ବେଳକୁ ଚିତାବାଘ ଯାଇକି ଉପରେ ଶୋଇ ପଡ଼ିଛି। ଇଏ ଖାଲି ଏପଟ ସେପଟ ବୁଲୁଛି। ୟାକୁ କ'ଣ କହନ୍ତି? ଶିଆଳ କି କ'ଣ କହନ୍ତି, ମୁଁ ଜାଣିପାରୁନି ଠିକ୍ ସେ। ହେଇ, ଆସିଗଲା ଦ ଗ୍ରେଟ୍ ଇଣ୍ଡିଆନ୍ ଟାଇଗର, ମହାବଳ ବାଘ। ୟାକୁ ପୁରା ଦେଖିବା ପାଇଁ ଆମେ ଏତେ ବାଟରୁ ଆସିଛୁ। ଟିଭିରେ ଦେଖିଥିଲି, ମୋବାଇଲରେ ଦେଖିଥିଲି, ହେଲେ ସତ ସତିକା କେବେ ବି ହେଲେ ଦେଖିନଥିଲି। ଧଳା ବାଘ, ୟାକୁ ବି ମୁଁ ଦେଖିନଥିଲି କେବେ। ଏ ଧଳା ବାଘ ପୁରା ଆରାମସେ ଶୋଇଛି। ମୋ ସ୍ୱାମୀ ପୁରା ଦେଖିକି ଖୁସି। ଆଉ ତାକୁ ସେଠି ବସାଅନି, ବାଘ ପୁରା ଆସୁଛି ଯାଉଛି। ଏଠି ଖାଲି ଛୋଟ କୁମ୍ଭୀର ଆଉ ବଡ଼ କଇଁଛଟେ ବାକି ଅଛି। କେତେ ବଡ଼ କଇଁଛ! ଏଠି ଦୁଇଟା ସିଂହ ଅଛନ୍ତି, ଆଉ କାହିଁ ଦେଖାଯାଉନି ତ। ସିଂହ ଆରାମରେ ଶୋଇ ପଡ଼ିଛି। ସୁମନ ଆଜି ତା ବୟସ ଅନୁସାରେ ଖୁବ୍ ଚାଲିଛି। କହିଲି ନା ଦିଟା ସିଂହ, ଏଇଟା ଗୋଟେ ବି ଅଛି। ଏଇଟା ହେଟା ବାଘ। କେତେ ଗୁଡ଼େ ଅଛନ୍ତି। ଗୋଟେ ଜାଗାରେ ଷ୍ଟପ୍ ରହୁନାହାନ୍ତି, ଏମାନେ ଖାଲି ଦୌଡ଼ୁଛନ୍ତି। ପାଖକୁ ହାତୀ ଆସିଲାନି। ଏଠି ତିନିଟା ବାଘ ଦେଖାଯାଉଛନ୍ତି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ବି ଗୋଟେ। ଗ୍ରେଟ୍। ତାପରେ ଆସିଗଲା ଓଟ ପକ୍ଷୀ। କେତେ ପ୍ରକାରର ଅଛନ୍ତି ଓଟ ପକ୍ଷୀ, ଅଲଗା ଅଲଗା ରଖାଯାଇଛି। ଇଏ ଜିରାଫ। କେତେଟା ଜିରାଫ ଅଛନ୍ତି ଦେଖାଯାଉନାହାନ୍ତି, ବାକି ତିନିଟା ଦେଖାଯାଉଛନ୍ତି। ଅଲଗା ସବୁ କାହିଁ ଦେଖାଯାଉନାହାନ୍ତି ତ। ଏଇଟା କ'ଣ କାଠଟା ଭଳିଆ ଦେଖାଯାଉଛି? ମୁଁ ଯେତେବେଳେ ଆସିଲି, କାଠଟା ଭଳିଆ ଦେଖାଯାଉଥିଲା। ତାପରେ ଗୋଟେ ଲୋକଟେ ମାଛ ଧରିବା ପାଇଁ ଆସିଥିଲା। ସେମାନେ ଯେତେବେଳେ ଖାଇଲେ, ମୁଁ ଜାଣିଲି ଯେ ଏଇଟା କୁମ୍ଭୀର। କେତେ କୁମ୍ଭୀର ଅଛନ୍ତି, କିଛି ପାଣିରେ ଦେଖାଯାଉନି। କେମିତି ଖାଉଛି ମାଛରା! ମଣିଷକୁ ବି ଏମିତି ଖାଇଦେଉଛି, ନୁହଁ? ଆଉ ଗୋଟେ କୁମ୍ଭୀର ବାହାରକୁ ଆସିଛି। ଏଇ ବଗଡ଼ା ନା କ'ଣଟା ତାକୁ ଖାଇବା ପାଇଁ ଆସିଛି, ହେଲେ ସେ ଜାଣିଛି, ଚାଲାକ ସିଏ ନା। ଏଇଟା ଏଣ୍ଡୁଅ, ଜାଲି ଭିତରେ ଅଛନ୍ତି। ଆଉ ଗୋଟେ କାଚ ମାନେ ଗ୍ଲାସ୍ ଭିତରେ ସେ ଯେଉଁ କଇଁଛ ଗୁଡ଼ାକ ବି ଅଛନ୍ତି। ପୁଣି ଥରେ କୁମ୍ଭୀର ଆସିଗଲା। ଏଇଟା ତ ସବୁଠୁ ବଡ଼ କୁମ୍ଭୀର, ଏକାଥରେ ମଣିଷକୁ ଗୋଟା ଗିଳିଦବ। କେତେ ବଡ଼ ହେଇଛି ଲୋ ମା! କେତେ ବଡ଼ ବଡ଼ ସାପ ଅଛନ୍ତି ଦେଖନ୍ତୁ। ଆଉ ହିରାଜ ନା ଅଜଗର, ବଡ଼ ବଡ଼ ତିନିଟା ବାକି ସାପ ଅଛନ୍ତି। ଜଳହସ୍ତୀର ବେଶୀ ଝାଳ ବୋହେ ନାହିଁ। ସୂର୍ଯ୍ୟ କିରଣକୁ ତା ଦେହ ଲାଲ ଦେଖାଯାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନିଶ୍ଚୟ ବୁଲି ଯାଆନ୍ତୁ ନନ୍ଦନକାନନ, ବହୁତ ସୁନ୍ଦର ହେଇଛି। ଇଏ ବହୁତ ଛୋଟ। ମୁଁ ମୋବାଇଲରେ ତାକୁ ଜୁମ୍ କରିଛି, ସେଥିପାଇଁ ଇଏ ବଡ଼ ଦେଖାଯାଉଛି, ନହେଲେ ଇଏ ବହୁତ ଛୋଟ। ସର୍କସ ଖେଳିଲା ଭଳିଆ ଖେଳୁଛି ପୁରା। ଯେତେ ଟୁରିଷ୍ଟ ଆସିଥିଲେ, ସମସ୍ତେ କହୁଛନ୍ତି କେତେ କ୍ୟୁଟ୍ ହେଇଛି। ତାପରେ ଦେଖିବାକୁ ଆମେ ଆସିଗଲୁ ହରିଣ। ସେପଟେ କୁଆଡ଼େ ସମ୍ବର ଗୁଡ଼ାକ ଅଛନ୍ତି କି କସ୍ତୁରୀ ମୃଗ, ସେଗୁଡ଼ାକ ଦେଖାଯାଉନି ଠିକ୍ସେ। ଏମୁ ପକ୍ଷୀ ଦେଖନ୍ତୁ କେମିତି ଖାଉଛନ୍ତି। ସେ କଇଁଛର ପ୍ରତିମୂର୍ତ୍ତି ତଳେ ଲୋକମାନେ ରେଷ୍ଟ ନେଉଛନ୍ତି, ଭଲ ହେଇଛି। ତାପରେ ଆମେ ଦେଖିବାକୁ ଆସିଗଲୁ ବଗ ପକ୍ଷୀ। କେତେ ସୁନ୍ଦର ଲାଗୁଛି! କେତେ ବଡ଼ ଜାଲ ଦିଆ ହେଇଛି ସେମାନଙ୍କୁ। ଏତେ ବୁଲାବୁଲି କରିସାରିବା ପରେ ବହୁତ ଜୋରରେ ଭୋକ ଲାଗିଲାଣି। ଯେହେତୁ ଭାଦ୍ରବ ମାସରେ ମୋର ବନ୍ଦ ଆମିଷ, ସେଥିପାଇଁ ମୁଁ ଆଉ ମୋ ପୁଅ ସାଧା ଖାଇନେଲୁ। କିନ୍ତୁ ସେପଟେ ସାର୍ ମଟନ୍ ବିରିୟାନୀ ଆରାମସେ ଖାଉଛନ୍ତି ବସିକି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଶିବ ଶମ୍ଭୁ।